हेल्थ प्लस ओडिया यूट्यूब चैनल को स्वागत। फ्रेंड्स, कुहाଯାଏ ଯେ ବୀର୍ଯ୍ୟ ହିଁ ଜୀବନ ଆଉ ବୀର୍ଯ୍ୟନାଶ ହିଁ ମୃତ୍ୟୁ। ଆମ ସଂସ୍କୃତିରେ ଗୋଟେ ଶ୍ଲୋକ ଅଛି, ମରଣମ୍ ବିନ୍ଦୁ ପାତେନମ୍ ଜୀବନମ୍ ବିନ୍ଦୁ ଧାରଣାତ୍। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆପଣ ନିଜ ବୀର୍ଯ୍ୟକୁ ନିଜ ଶରୀରରେ ଧାରଣ କରିକି ରଖିଥିବେ ସେ ପର୍ଯ୍ୟନ୍ତ ଆପଣ ଏକ ସୁସ୍ଥ ଏବଂ ଏକ ନିରୋଗ ଜୀବନକୁ ଅତିବାହିତ କରିପାରିବେ। ହେଲେ ଆଜିକାଲି ଅନେକ ଯୁବକ ନିଜର କିଶୋର ଅବସ୍ଥାରୁ ହିଁ ନିଜ କାମନା ବାସନାକୁ ପୂରା କରିବା ପାଇଁ ହସ୍ତମୈଥୁନ ପରି ଅପ୍ରାକୃତିକ ଭାବେ ନିଜ ବୀର୍ଯ୍ୟକୁ କ୍ଷୟ କରି କରି ଚାଲିଛନ୍ତି, ଯାହାର ସିଧାସଳଖ ପ୍ରଭାବ ସେମାନଙ୍କ ବୈବାହିକ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ଏପରି ବି ଦେଖାଯାଇଛି ଯେ କେବଳ ଏହି କାରଣରୁ ହିଁ ଅନେକଙ୍କ ସଂସାର ମଧ୍ୟ ଯୋଡ଼ି ଯାଇଛି। ଯେ ପର୍ଯ୍ୟନ୍ତ ଆପଣଙ୍କ ଶରୀର ବଳ ବୀର୍ଯ୍ୟବାନ ନ ବନିଛି ସେ ପର୍ଯ୍ୟନ୍ତ ଆପଣ ଏକ ସୁସ୍ଥ ବୈବାହିକ ଜୀବନକୁ କେବେ ବି ଉପଭୋଗ କରିପାରିବେନି। ତେଣୁ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କୁ ଆପଣଙ୍କ ବିବାହ ପୂର୍ବରୁ ହିଁ ଆପଣଙ୍କ ଶରୀରରେ ପୂର୍ବରୁ ଘଟିଥିବା ପ୍ରତ୍ୟେକ କ୍ଷତିକୁ ବର୍ଣ୍ଣନା କରିବ। ଫ୍ରେଣ୍ଡସ୍, ଶରୀରରେ ଥିବା ସପ୍ତ ଧାତୁ ଭିତରୁ ବୀର୍ଯ୍ୟ ଧାତୁର ସ୍ଥାନ ହେଉଛି ଷଷ୍ଠ, ଯାହାକି ବନିବା ପାଇଁ କମ୍ ସେ କମ୍ 30ରୁ 35 ଦିନର ସମୟ ନେଇଥାଏ। ଆପଣ ଖାଉଥିବା ଖାଦ୍ୟରୁ ରସ ବନିବା ପାଇଁ 6 ଦିନ, ରସରୁ ରକ୍ତ ବନିବା ପାଇଁ 6 ଦିନ, ରକ୍ତରୁ ମାଂସ ବନିବା ପାଇଁ 6 ଦିନ, ମାଂସରୁ ଅସ୍ଥି ବନିବା ପାଇଁ 6 ଦିନ, ଅସ୍ଥିରୁ ମଜ୍ଜା ବନିବା ପାଇଁ 6 ଦିନ, ମଜ୍ଜାରୁ ବୀର୍ଯ୍ୟ ବନିବା ପାଇଁ 6 ଦିନ, ଆଉ ସେହି ବୀର୍ଯ୍ୟରୁ ପ୍ରାଣ ରୂପୀ ମଜ୍ଜା ବନିବା ପାଇଁ 6 ଦିନର ସମୟ ନେଇଥାଏ। ଯଦି ଆପଣ ଗୋଟେ ମାସରେ କମ୍ ସେ କମ୍ 45 କିଲୋଗ୍ରାମର ପୌଷ୍ଟିକ ଖାଦ୍ୟ ଖାଆନ୍ତି ତେବେ ସେଥିରୁ ମାତ୍ର 20 ଗ୍ରାମର ବୀର୍ଯ୍ୟ ଧାତୁ ସୃଷ୍ଟି ହୋଇଥାଏ। ଆଉ ଥରେ ଆପଣ ହସ୍ତମୈଥୁନ କିମ୍ବା ସହବାସ କରିଲେ 18 ଗ୍ରାମର ବୀର୍ଯ୍ୟ ଧାତୁ ଆପଣଙ୍କର ନଷ୍ଟ ହୋଇଯାଏ। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ଆପଣଙ୍କର ଥରେ ବୀର୍ଯ୍ୟପାତ ଆପଣଙ୍କର କେତେ କ୍ଷତି କରିଥାଏ। ଫ୍ରେଣ୍ଡସ୍, ଏଭଳି କିଛି ଖାଦ୍ୟ ଅଛି ଯାହା ଅନ୍ୟ ତୁଳନାରେ ଖୁବ୍ ଶୀଘ୍ର ଆପଣଙ୍କ ଶରୀରରେ ବୀର୍ଯ୍ୟ ଧାତୁର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏଠାରେ ଗୋଟେ କଥା ମନେ ରଖନ୍ତୁ, କେବଳ ଆପଣ ଯେ ଖାଦ୍ୟ ଖାଇଲେ ଯେ ଆପଣଙ୍କ ଶରୀରରେ ବୀର୍ଯ୍ୟ ବଢ଼ିବ ତାହା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଖାଦ୍ୟ ସହିତ ଆପଣଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ଏବଂ ଉପଯୁକ୍ତ ବ୍ୟାୟାମ କରିବା ମଧ୍ୟ ନିହାତି ଆବଶ୍ୟକ। ତେଣୁ ଆପଣ ଖାଦ୍ୟ ତ ଖାଇବେ କିନ୍ତୁ ତା ସହିତ ପୂର୍ଣ୍ଣ ବିଶ୍ରାମ ଆଉ ଉପଯୁକ୍ତ ବ୍ୟାୟାମକୁ ମଧ୍ୟ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଆମେ ଯେଉଁ ଖାଦ୍ୟ ବିଷୟରେ ଆଜି କହିବାକୁ ଯାଉଛୁ ତାହା କେବଳ ଖାଦ୍ୟ ନୁହେଁ, ବରଂ ଆୟୁର୍ବେଦରେ ଏହାକୁ ଔଷଧ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହା ଶରୀରରେ ବଳ ବୀର୍ଯ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେ ସବୁ ନୂଆ ଭିଡ଼ିଓ ବନେଇବୁ ସେସବୁର ପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଶରୀରରେ ତୀବ୍ର ଭାବରେ ବଳ ବୀର୍ଯ୍ୟ ବୃଦ୍ଧି କରିବା ପାଇଁ ଯେଉଁ ପ୍ରଥମ ଖାଦ୍ୟଟି ହେଉଛି ସେ ଖାଦ୍ୟଟି ହେଉଛି କଦଳୀ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ କଦଳୀରେ ପ୍ରଚୁର ମାତ୍ରାରେ ଶକ୍ତି ଭରି ରହିଛି। ଯଦି ଆପଣ ପ୍ରତିଦିନ କଦଳୀକୁ ନିଜ ଖାଦ୍ୟରେ ସାମିଲ କରନ୍ତି ତେବେ ଏହା ଶରୀରରେ ଶକ୍ତି ଭରି ଦେଇଥାଏ। ଆୟୁର୍ବେଦ ଶାସ୍ତ୍ର ଚିକିତ୍ସା ଚନ୍ଦ୍ରୋଦୟ ଅନୁସାରେ ଯଦି ଆପଣ ପ୍ରତିଦିନ 1ରୁ 2ଟି କଦଳୀ ସାଙ୍ଗରେ 1 ଚାମଚ ମହୁକୁ ମିଶାଇ ତାକୁ ଖାଲି ପେଟରେ ସକାଳ ଜଳଖିଆ ହିସାବରେ ଖାଆନ୍ତି ତେବେ ଏହା ଆପଣଙ୍କ ଶରୀରରେ ବୀର୍ଯ୍ୟର ମାତ୍ରାକୁ 100 ଗୁଣରେ ବଢ଼ାଇଦେବ। ଫ୍ରେଣ୍ଡସ୍, ଆପଣଙ୍କ ଶରୀରରେ ବୀର୍ଯ୍ୟର ମାତ୍ରାକୁ ସମାନ ସ୍ତରକୁ ଆଣିବା ପାଇଁ ଆପଣଙ୍କୁ କମ୍ ସେ କମ୍ ଏହିପରି 40 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ବିବାହ ପୂର୍ବରୁ ଶରୀରରେ ବୀର୍ଯ୍ୟର ମାତ୍ରାକୁ ବୃଦ୍ଧି କରିବା ପାଇଁ ଏହାକୁ ନିହାତି ଖାଇବା ଉଚିତ। ଫ୍ରେଣ୍ଡସ୍, ବୀର୍ଯ୍ୟ ଧାତୁକୁ ଶୀଘ୍ର ବଢ଼ାଇବା ପାଇଁ ଯେଉଁ ଦ୍ୱିତୀୟ ଖାଦ୍ୟଟି ହେଉଛି ସେ ଖାଦ୍ୟଟି ହେଉଛି ପିଆଜ। ଫ୍ରେଣ୍ଡସ୍, ପିଆଜକୁ ଆପଣ ଗୋଟେ ସାଧାରଣ ପରିବା ହିସାବରେ ଭାବନ୍ତୁ ନାହିଁ। ଶରୀରରେ ଏହା ରକ୍ତକୁ ପରିଷ୍କାର କରିବା ସହିତ ରକ୍ତର ମାତ୍ରାକୁ ମଧ୍ୟ ଏହା ବଢ଼ାଇଥାଏ। ଶାସ୍ତ୍ର ଅନୁସାରେ 2 ପହର ଭୋଜନରେ ଗୋଟେ ପିଆଜକୁ ନିହାତି ସାମିଲ କରିବା ଉଚିତ। ଆୟୁର୍ବେଦ ଶାସ୍ତ୍ର ଚିକିତ୍ସା ଚନ୍ଦ୍ର ଅନୁଯାୟୀ 1 ଚାମଚ ପିଆଜ ରସ, ଖାସ୍ କରି ଧଳା ପିଆଜ ରସରେ 1 ଚାମଚ ମହୁକୁ ମିଶାଇ ଆପଣ କିଛି ଦିନ ଖାଇବା ଦ୍ୱାରା ଏହା ଶରୀରରେ ବୀର୍ଯ୍ୟର ମାତ୍ରାକୁ ତୀବ୍ର ଭାବରେ ବଢ଼ାଇଥାଏ। ବିବାହ ପୂର୍ବରୁ ଏହା ମଧ୍ୟ ଶରୀରରେ ବୀର୍ଯ୍ୟ ଧାତୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଖୁବ୍ ଶୀଘ୍ର ନିଜ ଶରୀରରେ ବୀର୍ଯ୍ୟ ଧାତୁକୁ ପୂରଣ କରିବାକୁ ଚାହୁଁଛନ୍ତି ତେବେ ଖାଦ୍ୟ ଅନୁସାରେ ବିରି ଡାଲି ହେଉଛି ସର୍ବୋତ୍ତମ। ଶରୀରରେ ଶକ୍ତି ଏବଂ ବୀର୍ଯ୍ୟ ଧାତୁର ବୃଦ୍ଧି କରିବା ପାଇଁ ବିରି ଜାତୀୟ ଖାଦ୍ୟ ନିହାତି ଖାଇବା ଉଚିତ। ଖାସ୍ କରି ଯଦି ଆପଣ ବିରି ଚୁନା ସହିତ କିଛି ମିଶ୍ରି, କିଛି ଘିଅ ଏବଂ କିଛି ଦୁଗ୍ଧକୁ ମିଶାଇ ତାକୁ କ୍ଷୀରି କରି ଖାଆନ୍ତି ତେବେ ଏହା 100 କଣ 1000 ଗୁଣରେ ବୀର୍ଯ୍ୟ ବୃଦ୍ଧି କରିଥାଏ। ତେବେ ଏଠାରେ ଗୋଟେ କଥା ଧ୍ୟାନ ରଖିବେ, ଏହା ଏକ ଗରିଷ୍ଠ ଖାଦ୍ୟ। ତେଣୁ ପ୍ରଥମେ ତ ଆପଣ ଏହାକୁ ଅଳ୍ପ ଅଳ୍ପ ମାତ୍ରାରେ ଖାଇବେ ଏବଂ ପରେ ଯେତେବେଳେ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବ ଆପଣ ଚାହିଁଲେ ମାତ୍ରାକୁ ଧୀରେ ଧୀରେ ବଢ଼ାଇ ପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଦୁଗ୍ଧ ପିଇବାର ଅଭ୍ୟାସ ଅଛି ତେବେ ଜାଣି ରଖନ୍ତୁ ଯେ ଦୁଗ୍ଧ ଶରୀରରେ ବୀର୍ଯ୍ୟର ମାତ୍ରାକୁ ତୀବ୍ର ଭାବରେ ବଢ଼ାଇଥାଏ। ତେବେ ଏଥିପାଇଁ ଆପଣ 1 ଗ୍ଲାସ୍ ନଖ ଉଷୁମ ଦୁଗ୍ଧରେ 1 ଚାମଚ ମହୁ ଏବଂ ଅଧ ଚାମଚ ଘିଅକୁ ମିଶାଇ ତାକୁ ଖୁବ୍ ଭଲ ଭାବରେ ଗୋଳେଇ ସାରିବା ପରେ ଆପଣ ସେ ଦୁଗ୍ଧକୁ ଶୋଇବା ପୂର୍ବରୁ ପିଇକି ଶୁଅନ୍ତୁ। ଏହା ଖୁବ୍ ଶୀଘ୍ର ଆପଣଙ୍କ ଶରୀରରେ ଶକ୍ତି ଏବଂ ବୀର୍ଯ୍ୟ ଧାତୁର ବୃଦ୍ଧି କରିଥାଏ। ଫ୍ରେଣ୍ଡସ୍, ଶରୀରରେ ବୀର୍ଯ୍ୟ ଧାତୁକୁ ଶୀଘ୍ର ବଢ଼ାଇବା ପାଇଁ କିସମିସ୍ ହେଉଛି ଅନ୍ୟତମ।
ଆପଣ ଗୋଟେ ମୁଠା କିସମିସ୍ को ରାତିରେ ଭିଜାଇ ତାକୁ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ଏହା ଶରୀରରେ ଅନେକ ରୋଗ ବ୍ୟାଧିକୁ ତ ଦୂର କରିଥାଏ। ତା ସହିତ ଏହା ଶରୀରରେ ବୀର୍ଯ୍ୟ ଧାତୁରେ ମଧ୍ୟ ବୃଦ୍ଧି କରିଥାଏ। ଖାସ୍ କରି ମଳକଣ୍ଟକ ରୋଗରେ ପଡ଼ିଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ରାମବାଣ ପରି କାମ କରିଥାଏ। ଆପଣ ଯଦି କିଛି ଦିନ ଲଗାତାର କିସମିସ୍କୁ ପାଣିରେ ବତୁରାଇ ଖାଆନ୍ତି ତେବେ ମଳକଣ୍ଟକ କିଛି ଦିନ ଭିତରେ ଭଲ ହୋଇଯାଇଥାଏ। ସତ କହିବାକୁ ଗଲେ କିସମିସ୍ ଏପରି ଗୋଟେ ଖାଦ୍ୟ ଯାହା ଶରୀରରେ ଥିବା ଦୁର୍ବଳତାକୁ ଦୂର କରି ଶରୀରରେ ଶକ୍ତି ଏବଂ ବୀର୍ଯ୍ୟ ଧାତୁରେ ବୃଦ୍ଧି କରିଥାଏ। ଆପଣ ଖୁବ୍ କମ୍ ଖର୍ଚ୍ଚରେ ଏବଂ ବିନା କୌଣସି ଝଞ୍ଝଟରେ ଏହିପରି ଗୋଟେ ପୌଷ୍ଟିକ ଖାଦ୍ୟକୁ ଖାଇପାରିବେ। ଫ୍ରେଣ୍ଡସ୍, ଶରୀରରେ ବୀର୍ଯ୍ୟ ଧାତୁର ବୃଦ୍ଧି କରିବା ପାଇଁ ଆପଣ ଏ ଖାଦ୍ୟ ଗୁଡ଼ିକ ଭିତରୁ ଯାହା ବି ଖାଆନ୍ତୁ ନା କାହିଁକି ସେ ଖାଦ୍ୟ ଖାଇବା ସମୟରେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟକୁ କିନ୍ତୁ ନିହାତି ପାଳନ କରିବା ଉଚିତ। ନଚେତ୍ ଆପଣ ଗୋଟେ ପଟେ ତ ନିଜ ବୀର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଖାଦ୍ୟ ଖାଉଥିବେ କିନ୍ତୁ ଅନ୍ୟପଟେ ଆପଣ ପୂର୍ବ ପରି ଭୁଲକୁ ମଧ୍ୟ କରି ଚାଲୁଥିବେ। ତେବେ ଫ୍ରେଣ୍ଡସ୍, ଆଜି ହିଁ ଆପଣ ନିଜ ଶରୀରରେ ଶକ୍ତି ଏବଂ ବୀର୍ଯ୍ୟ ଧାତୁର ବୃଦ୍ଧି କରିବା ପାଇଁ ଏ ଖାଦ୍ୟ ଗୁଡ଼ିକୁ ଆପଣ ନିଜ ଆହାରରେ ନିହାତି ସାମିଲ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।